ଏଥରେ କି ଯଶ ଲଭିଲ ହେ ପ୍ରଭୁ, ଏଥରେ କି ଯଶ ଲଭିଲ। ଆଉ ଧିକ ଧିକ ହେ ପଣ ଧିକ ହେ ରଘୁରାଣ, ଧିକ ତପ ଦଣ୍ଡ ଭାରତୀ। ପ୍ରଭୁ କହିଲେ ଏଇଟା ଅନ୍ୟାୟ ହେଲା ବେଶୀ ଭାଇ ବୋହୂଙ୍କୁ ହରି, ଏଥିରେ କ'ଣ ହଉ ମନେ ପକେଇକି ଗାଅ। ଏଥିରେ ନବି ପାପ ଘୋର ହେଲା। ମନେ ନାହିଁ, ନିକ କେତିକି ଗାଇଥାନ୍ତି। ହଉ ଚଳିବ। ଆଉ ସେତିକି ନା ଆଉ ଭାଇ ବୋହୂକୁ ହରିବା ହେତୁ ମୁଁ ତାଙ୍କୁ ବିନାଶ କଲି, ତମେ ମତେ